ସୌମ୍ୟରଞ୍ଜନ। ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ଏକ ମୋଟିଭେସନାଲ ଭିଡ଼ିଓ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ଏ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନଙ୍କର ଜୀବନରେ ଗୋଟିଏ ଲକ୍ଷ୍ୟ ଅଛି ଏବଂ ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି, ମୁଁ ଭାବୁଛି ଏ ଭିଡ଼ିଓ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କିଛି ପ୍ରେରଣା ଯୋଗାଇବ। ଯଦି ଏ ଭିଡ଼ିଓ ଆପଣମାନଙ୍କର ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଚାଲନ୍ତୁ, ଆଉ ଡେରି ନ କରିକି ଏ ଭିଡ଼ିଓ ଷ୍ଟାର୍ଟ କରିବା। କାର୍ ଯାହାର ଇଞ୍ଜିନ୍ ବହୁତ ପାୱାରଫୁଲ୍ ଅଟେ, ଯଦି ସେ ସ୍ପିଡ୍ ଚାଲିବ ନା, ସେ ସମସ୍ତଙ୍କୁ ପଛରେ ପକାଇଦେବ। ବେଷ୍ଟ we technology ଖଞ୍ଜା ହୋଇଛି ସେ କାର୍ରେ। ସେଇ କାର୍ ଯଦି କୌଣସି ଜାଗାରେ ପାର୍କ କରାଯାଇଥିବ ବା କୌଣସି ଜାଗାରେ ଥୁଆଯାଇଥିବ କିମ୍ବା ଇଞ୍ଜିନ୍ ବନ୍ଦ ଥିବ, ତେବେ ସେ ଆପଣଙ୍କୁ ଆପଣଙ୍କ ଜାଗାରେ ପହଞ୍ଚାଇ ପାରିବ ନାହିଁ। ପାର୍କ ହୋଇଯାଇଥିବା କାର୍ ଆପଣଙ୍କୁ କୌଣସିଠିକୁ ବି ନେଇଯାଇପାରିବ ନାହିଁ। ଠିକ୍ ସେହିପରି ପାର୍କ ହୋଇଯାଇଥିବା ଏ ଫୋର୍ସ ବା ବନ୍ଦ ହୋଇଯାଇଥିବା ଏ ଚେଷ୍ଟା ଆପଣଙ୍କୁ କେଉଁଠିକୁ ବି ନେଇଯାଇପାରିବ ନାହିଁ। ଯେତେବେଳେ ଆମେ ଆମ ସ୍ୱପ୍ନ ପାଇଁ ହାର୍ଡ଼ୱାର୍କ କରିବା ବନ୍ଦ କରିଦେଉ, ଏହା ଭାବିକି ଚୁପ୍ ରହିଯାଉଛେ ଯେ ଆରେ କରିବା, ଆଜି କରିବା, କାଲି କରିବା, ନହେଲେ ତା ପରଦିନ କରିବା, ଆପଣ ବି ନା ସେ କାର୍ ପରି ହୋଇଗଲେ ଯେ ପାର୍କ ହୋଇ ରହିଛି ଆଉ ବନ୍ଦ ହୋଇ ରହିଛି ଆଉ ଆଗକୁ ଚାଲୁନାହିଁ। ଆଉ ଯଦି ଆଗକୁ ଚାଲୁନାହିଁ, ତେବେ କୌଣସିଠାରେ ମଧ୍ୟ ପହଞ୍ଚି ପାରୁନାହିଁ। ମାନେ ଯଦି ଆମେ ହାର୍ଡ଼ୱାର୍କ କରିବା ବନ୍ଦ କରିଦେଉ, ଆମେ ଆମ ଗୋଲ୍କୁ ଆଚିଭ୍ କରିବା ପାଇଁ ଚେଷ୍ଟା କରିବା ନାହିଁ, ଆମ ଭିତରେ ଯେତେ ବି ପାୱାର ଥାଉ ନା କାହିଁକି, ଆମେ ଆମ ସ୍ୱପ୍ନକୁ ପୂରଣ କରିପାରିବା ନାହିଁ। ପ୍ରତ୍ୟେକ ସକ୍ସେସଫୁଲ୍ ମ୍ୟାନ୍ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବହୁତ ଚେଷ୍ଟା କରିଛନ୍ତି, କାହିଁକି ନା ସକ୍ସେସ୍ ଗୋଟିଏ ଦିନ ବା ଗୋଟିଏ ରାତିରେ କେବେ ମିଳିନଥାଏ। ସେମାନେ ସକ୍ସେସ୍ ପାଇବା ପାଇଁ ବହୁତ ହାର୍ଡ଼ୱାର୍କ କରିଛନ୍ତି ଆଉ ଆଜି ବି କରୁଛନ୍ତି। ଜଣେ ବିଜନେସମ୍ୟାନ୍ ଯିଏକି ବହୁତ ସକ୍ସେସଫୁଲ୍ ହୋଇଯାଇଛି, ସେ ବି ଚେଷ୍ଟା କରିଥାଏ ତା'ର ପୋଜିସନ୍ ଆହୁରି ଇନକ୍ରିଜ୍ କରିବା ପାଇଁ, ଇନୋଭେସନ୍ କରିଥାଏ, ଆହୁରି ଅଧିକ ଚେଷ୍ଟା କରିଥାଏ ତା'ର ବିଜନେସ୍କୁ ଆହୁରି କିପରି ଡେଭଲପ୍ କରିପାରିବ। ସେହିପରି ଜଣେ ଆକ୍ଟର ଯିଏକି ଜଣେ ସୁପରଷ୍ଟାର ବୋଲି ପ୍ରମାଣିତ ହୋଇଯାଇଛି, ତଥାପି ପ୍ରତ୍ୟେକ ଫିଲ୍ମ ପାଇଁ ସେ ନିଜକୁ କିଛି ଶିଖାଇଥାଏ। ସେ ହାର୍ଡ଼ୱାର୍କ କରିଥାଏ, ଚେଷ୍ଟା କରିଥାଏ ଆଉ ନିଜକୁ କିଛି ଶିଖାଇଥାଏ, ଯେମିତି ଆଗକୁ ଆହୁରି ଭଲ ଆକ୍ଟିଂ କରିପାରିବ। ତାହେଲେ ଫ୍ରେଣ୍ଡସ୍, ଯେକୌଣସି କାମ ବି ହେଉ, ଯେକୌଣସି କାମ ବି ହେଉ, ବାଲିରୁ ଘର ତିଆରି କରିବାଠୁ ଆରମ୍ଭ କରିବା ପର୍ଯ୍ୟନ୍ତ ଏବଂ ନିଜର ସ୍ୱପ୍ନର ଘର ତିଆରି କରିବା ପର୍ଯ୍ୟନ୍ତ ଚେଷ୍ଟା କରିବାକୁ ପଡ଼ିବ। କାରଣ ବିନା ଚେଷ୍ଟାରେ କିଛି ବି ହେବ ନାହିଁ, କିଛି ବି ହେବ ନାହିଁ ବିନା ଚେଷ୍ଟାରେ। ଆପଣଙ୍କର ପ୍ରତ୍ୟେକ ଚେଷ୍ଟା ଆପଣଙ୍କର ନିଜ ଗୋଲ୍ ପାଖକୁ ହିଁ ପହଞ୍ଚାଇବ, ଆପଣଙ୍କର ସ୍ୱପ୍ନକୁ ପାଖକୁ ଟାଣିକି ନେଇଯିବ। ହଁ, ପ୍ରଥମେ ପ୍ରଥମେ ପ୍ରୋବ୍ଲେମ୍ ଫେସ୍ କରିବେ, ଅସଫଳ ହେବେ ଆଉ କଷ୍ଟ ପାଇବେ। କିନ୍ତୁ ପ୍ରତ୍ୟେକ ସକ୍ସେସଫୁଲ୍ ମ୍ୟାନ୍ ପ୍ରୋବ୍ଲେମ୍କୁ ହିଁ ଫେସ୍ କରିଥାନ୍ତି। ପ୍ରଥମେ ଅସଫଳ ହୋଇଥାନ୍ତି ଆଉ କଷ୍ଟ ପାଇଥାନ୍ତି, କିନ୍ତୁ ଲଗାତାର ଚେଷ୍ଟା କରିବା ଦ୍ୱାରା, ଆପଣଙ୍କର ନିଜ ଚେଷ୍ଟା ପିଛାରେ ଦୌଡ଼ିବା ଦ୍ୱାରା, ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଚେଷ୍ଟା କରିବା ଦ୍ୱାରା ସକ୍ସେସ୍ ହିଁ ମିଳିବ, ମିଳିବ। ଆଉ ଯଦି ଆପଣଙ୍କର ଭୁଲ ଲାଗୁଛି, ନିଜ ଗୋଲ୍ ପଛରେ ପହଞ୍ଚିବା ପାଇଁ ଇଚ୍ଛା ଶକ୍ତି ଛାଡ଼ିଦିଅ। ହାର୍ଡ଼ୱାର୍କ କରିବା ଜରୁରୀ ଅଟେ। ବିନା ହାର୍ଡ଼ୱାର୍କରେ କିଛି ବି ହେବ ନାହିଁ, କିଛି ବି ହେବ ନାହିଁ ବିନା ହାର୍ଡ଼ୱାର୍କରେ। ସକ୍ସେସ୍ ସେଇମାନଙ୍କୁ ମିଳିଥାଏ ଯେଉଁମାନେ ତା ପାଇଁ କାମ କରିଥାନ୍ତି। ଆଉ ସକ୍ସେସ୍ ପାଇବାକୁ ହେଲେ ତୁମକୁ ମଧ୍ୟ କାମ କରିବାକୁ ପଡ଼ିବ ଆଉ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ହଉ ଫ୍ରେଣ୍ଡସ୍, ଆଜିଠାରୁ ଏବେଠାରୁ ନିଜ ସ୍ୱପ୍ନକୁ ହାସଲ କରିବା ପାଇଁ, ନିଜର ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ କାମ କରିଚାଲ। ଗୋଟିଏ ଥର, 10 ଥର ଦରକାର ପଡ଼ିଲେ ଏଇ ଭିଡ଼ିଓକୁ ସବୁବେଳେ ଦେଖ। ଗୋଟିଏ କଥା ମନେ ରଖିଥିବ, ଆପଣ ପାର୍କିଂ ହୋଇଥିବା କାର୍ ନୁହନ୍ତି ଯେ କୌଣସି କାମରେ ଆସିବ ନାହିଁ। ଆପଣ ସେହି କାର୍ ଅଟନ୍ତି ସେ ଯାହା ଏତେ ପାୱାର ଅଛି ଯେ ସେ ଯଦି ଥରୁଟିଏ ଚାଲେ ନା, ସେ ଥରୁଟିଏ ଚାଲେ ନା, ଏତେ ସ୍ପିଡ଼ରେ ଚାଲିବ ଯେ ଦେଖିଲା ବାଲା ତ ଦେଖିକି ତ ରହିଯିବେ। ଏ ମହନତ ଫଳରେ ଆପଣ ଭାବିଥିବେ ସମୟଠାରୁ ଆହୁରି ଜଲ୍ଦି ସକ୍ସେସ୍ ପାଇଯିବେ। ଯଦି ଆପଣଙ୍କୁ ଏ ସୌମ୍ୟରଞ୍ଜନର ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆପଣଙ୍କର ଏ ଭଲ ପାଇବା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ମୋତେ ଏଇ ମୋଟିଭେସନ୍ ମିଳିବ।